ଆପଣମାନଙ୍କୁ ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଜାଣିଛେ, ଆମ ଚାରିପାଖରେ ଅନେକ ଉଦ୍ଭିଦ ଅଛନ୍ତି। ଏହି ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ। ଏହି ଚାରୋଟି ଜିନିଷ ହେଲେ ଗୋଟିଏ ଉଦ୍ଭିଦ ତାର ବଢ଼େ ଆଉ ଆମକୁ ଖାଦ୍ୟ ଶସ୍ୟ, ଡାଲି, ପନିପରିବା ଆମକୁ ଦିଏ। ଆଉ ଆମେ ଆଜି ସେହି ଉଦ୍ଭିଦର କଣ୍ଟାଯୁକ୍ତ ଉଦ୍ଭିଦ ବିଷୟରେ ପଢ଼ିବା। ଏହି କଣ୍ଟାଯୁକ୍ତ ଉଦ୍ଭିଦ ବିଷୟରେ ଆମେ ପଢ଼ିବା। ମୁଁ ଆପଣମାନଙ୍କୁ ଗୋଟେ ଚିତ୍ର ଦେଖାଉଛି, ଦେଖିପାରୁଛ? ଏଇ ଗଛକୁ ଜାଣିପାରୁଛ? ଇଏ ହେଉଛି କାକ୍ଟସ୍ ଗଛ। କୋଉ ଗଛ? କାକ୍ଟସ୍। ଇଏ ହେଉଛି ଗୋଟିଏ କଣ୍ଟା ଜାତୀୟ ଗଛ। ୟାକୁ ଆମେ ମରୁଭୂମିରେ ଅଧିକା ଦେଖିବାକୁ ପାଉ। ଏ କାକ୍ଟସ୍ ଗଛ ତା ଭିତରେ ବହୁତ କଣ୍ଟା ରହିଛି, ଦେଖିପାରୁଛ? କଣ୍ଟାଯୁକ୍ତ ଉଦ୍ଭିଦରେ ବହୁତ କଣ୍ଟା ଥାଏ। ଆଉ ଗୋଟେ ଚିତ୍ର ଦେଖ, ତାକୁ ଦେଖିପାରୁଛ? ଇଏ ହେଉଛି ଗୋଟିଏ ଗୋଲାପ ଗଛ। ଗୋଲାପ ଫୁଲ ଆମେ ଦେଖିନେ। ଗୋଲାପ ଗଛରେ ଅନେକ କଣ୍ଟା ଥାଏ ଆଉ ବହୁତ ସୁନ୍ଦର ଫୁଲ ଫୁଟେ। ଦେଖିଛେ ନା ଗୋଲାପ ଗଛ? ଏଇ ଗୋଲାପ ଗଛରେ ମଧ୍ୟ ବହୁତ କଣ୍ଟା ଥାଏ। ମୁଁ ତୁମକୁ ଆଉ ଗୋଟେ ଦେଖାଉଛି, ଦେଖ। ଇଏ ଦେଖିପାରୁଛ? ଇଏ ହେଉଛି ଲାଜକୁଳି ଲତା ଗଛ, ଦେଖିପାରୁଛ? ଏ ଲାଜକୁଳି ଲତା ଉଦ୍ଭିଦରେ ବହୁତ କଣ୍ଟା ଥାଏ। ଟିକିଏ ଇଏରେ ଲାଗିଗଲେ କଣ୍ଟା ଫୋଡ଼ି ହେଇଯାଏ। ଦେଖିପାରୁଛ ଲାଜକୁଳି ଉଦ୍ଭିଦ? ଲାଜକୁଳି ଗଛ ଲତାର ଅନେକ କଣ୍ଟା ଥାଏ। ଇଏ ହେଉଛି ଗୋଟିଏ କଣ୍ଟାଯୁକ୍ତ ଉଦ୍ଭିଦ। ଆଉ ଗୋଟେ ମୁଁ ଦେଖୁଛି, ଦେଖ। ଦେଖିପାରୁଛ? ଇଏ କୋଉ ଗଛ ର ଶାଖା? ଇଏ ହେଉଛି ଲେମ୍ବୁ ଗଛର ଶାଖା। ଲେମ୍ବୁ ଏଥିରେ ଛୋଟ ଛୋଟ ପତ୍ର ହେଇଛି, ଏଥିରେ ବଡ଼ ବଡ଼ ପତ୍ର ହେଇଛି। ଆଉ ଲେମ୍ବୁ ଗଛରେ ଅନେକ କଣ୍ଟା ଥାଏ। ଏଇ ହେଉଛି, ଦେଖୁଛ ଏଇ କଣ୍ଟା? କଣ୍ଟାକୁ ଆମେ ଦେଖିପାରୁଛେ। ଲେମ୍ବୁ ଗଛରେ ମଧ୍ୟ ଅନେକ କଣ୍ଟା ଥାଏ ଆଉ ବହୁତ ଲେମ୍ବୁ ଫଳେ। ଆଉ ସିଏ ଏଇ ଲେମ୍ବୁ ଗଛ ହେଉଛି ଗୋଟିଏ କଣ୍ଟାଯୁକ୍ତ ଉଦ୍ଭିଦ। ଦେଖୁଛ କଣ୍ଟା ତାର? ଦେଖିପାରୁଛ? ଏଇଠି ବହୁତ କଣ୍ଟା ଥାଏ। ଇଏ ହେଉଛି ଗୋଟିଏ କଣ୍ଟାଯୁକ୍ତ ଉଦ୍ଭିଦ। ସେଭଳି ଆମେ ଆଉ ଜାଣିଛେ କ'ଣ ନା ଲାଜକୁଳି ଲତା ଗୋଟେ କଣ୍ଟା ଜାତୀୟ ଉଦ୍ଭିଦ। ଲାଜକୁଳି ଲତା, ଲେମ୍ବୁ ଗଛ, କାକ୍ଟସ୍ ଗଛ, ଆଉ କ'ଣ ଜାଣିଛେ ନା ଗୋଲାପ ଗଛ ଜାଣିଛେ। ଆଉ ଅଛି ସପ୍ତଫେଣୀ ଗଛ ଅଛି, କାଗଜ ଫୁଲ ଗଛ ଅଛି ଆଉ ନାଗଫେଣୀ ଗଛ ଅଛି। ଏଇସବୁ ଉଦ୍ଭିଦରେ ବହୁତ କଣ୍ଟା ଥାଏ। ଏଇ ଉଦ୍ଭିଦ ଗୁଡ଼ିକ ହେଉଛି କଣ୍ଟାଯୁକ୍ତ ଉଦ୍ଭିଦ। କେତେକ ଉଦ୍ଭିଦରେ ଅନେକ କଣ୍ଟା ଥାଏ, ଏହାକୁ ଆମେ କଣ୍ଟାଯୁକ୍ତ ଉଦ୍ଭିଦ କହୁ। କଣ୍ଟା ଗୁଡ଼ିକ ହେଉଛି ଏଇ କଣ୍ଟା ଗୁଡ଼ିକ ହେଉଛି ଉଦ୍ଭିଦର ଏ କଣ୍ଟା ଗୁଡ଼ିକ ହେଉଛି ଉଦ୍ଭିଦର କଣ୍ଟା ଗୁଡ଼ିକ ଉଦ୍ଭିଦର ପତ୍ରର ଉଦ୍ଭିଦର ଗୋଟେ ଗୋଟେ ପତ୍ର। ବୁଝିହେଲା? ଏ କଣ୍ଟା କ'ଣ? କଣ୍ଟା ଗୁଡ଼ିକ ହେଉଛି ପତ୍ରର ଅନ୍ୟ ରୂପ। ଏ କଣ୍ଟା ଗୁଡ଼ିକ ହେଉଛି ଏ ଉଦ୍ଭିଦଟିର ପତ୍ର। ବୁଝିହେଲା? ତାର ପତ୍ରର ଅନ୍ୟ ରୂପ। କଣ୍ଟା ଗୁଡ଼ିକ କ'ଣ କରେ ଉଦ୍ଭିଦକୁ ନା ପଶୁ କବଳରୁ ରକ୍ଷା କରେ। ଏଇ କଣ୍ଟା ପାଇଁ ପଶୁମାନେ ଏ ଫଳକୁ ଲାଗିଲେ ଲେମ୍ବୁକୁ ବି ଲାଗନ୍ତି ନାହିଁ ଆଉ ଗଛଟି ସୁରକ୍ଷିତ ରହେ। କାକ୍ଟସ୍ ଗଛ ହଉ, ନାଗଫେଣୀ ହଉ, ସପ୍ତଫେଣୀ ହଉ କି କାଗଜ ଫୁଲ ଗଛ ହଉ, ଗୋଲାପ ଗଛ ହଉ, ଲାଜକୁଳି ଲତା ହଉ, ଏସବୁ କଣ୍ଟାଯୁକ୍ତ ଉଦ୍ଭିଦକୁ ପଶୁ କେବେ ବି ତାକୁ କିଛି ନଷ୍ଟ କରେନି। ଆଉ କଣ୍ଟା ଗୁଡ଼ିକ ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। ଆଉ କେତେକ ଉଦ୍ଭିଦରେ କଣ୍ଟା ଏହାକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଯେମିତି ଏ ଗୋଟେ କାକ୍ଟସ୍ ଗଛ ଅଛି, ଏହାର କିଛି ଫଳ ଆଦି ନାହିଁ, କିନ୍ତୁ ଏଇ କଣ୍ଟା ଗୁଡ଼ିକ ଏହାକୁ ବଢ଼ିବାରେ ସାହାଯ୍ୟ କରୁଛି। ଯେଭଳି ଲେମ୍ବୁ ଗଛ, ଲେମ୍ବୁ ଗଛରେ କଣ୍ଟା ଅଛି ବୋଲି ସେ ବଢ଼ିବାରେ ତାକୁ ମଧ୍ୟ ସାହାଯ୍ୟ କରୁଛି, ନହେଲେ ସବୁ ଲୋକ ତାକୁ ଛିଣ୍ଡେଇ ପକାନ୍ତେ। ସେଭଳି ଆମେ ଆଜି ଜାଣିଲେ କଣ୍ଟାଯୁକ୍ତ ଉଦ୍ଭିଦ ନା କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ ଆଉ କଣ୍ଟାଯୁକ୍ତ ଉଦ୍ଭିଦ କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ ଆଉ କେତେକ ଉଦ୍ଭିଦରେ କଣ୍ଟା ଗୁଡ଼ିକ ଏଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରେ।